ଏତେ କହଳିଆ ଆଉ ଜାଲିଦାର। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ପିଠାଟି କେତେ କହଳିଆ ହେଇଛି। ଏତେ କହଳିଆ ଯେ ହାତ ମୁଠ ଭିତରେ ରହିଯାଉଛି। ବନେଇବା ଅତି ସହଜ ଆଉ କମ୍ ସମୟ ଭିତରେ ବନିଯିବ। ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ନଡ଼ିଆ ଚକୁଳି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 3-4 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଇଛି। ଘରେ ଖାଉଥିବା ନର୍ମାଲ ଅରୁଆ ଚାଉଳକୁ ମୁଁ ଏଠି ନେଇଛି। ତ ଚାଉଳ ଏଠି ଭଲ ଭାବରେ ବତୁରିକି ଫୁଲି ଯାଇଛି। ଏବେ ଚାଲନ୍ତୁ ନେବା ଗୋଟିଏ ମିକ୍ସର ଜାର୍, ସେଥିରେ ଚାଉଳକୁ ଦେବା ଆଉ ତା ସହିତ 1 କପ୍ ଭାତକୁ ନେବା। ମୁଁ ଏଠି 2 କପ୍ ଚାଉଳକୁ ଭିଜେଇକି ନେଇଥିଲି। ତ 2 କପ୍ ଚାଉଳ ପାଇଁ 1 କପ୍ ଭାତକୁ ନେବା ଆଉ 1 କପ୍ ନଡ଼ିଆ କୋରାକୁ ଦେବା। ତା ସହିତ 1 ଚାମଚ ଚିନିକୁ ଦେବା। ଏବେ ଏଥିରେ 1 କପ୍ ପାଣିକୁ ଦେଇକି ଗ୍ରାଇଣ୍ଡ କରି ନେଇ ଆସିବା। ଯଦି ଆପଣଙ୍କୁ ପରେ ପୁଣି ପାଣି ଦରକାର ହୁଏ, ତାହେଲେ ଏଥିରେ ପାଣିକି ଦେଇକି ଗ୍ରାଇଣ୍ଡ କରିନେବେ। ତ ଏବେ ଗୋଟିଏ ବାଉଲ୍ ନେବା ଆଉ ଗ୍ରାଇଣ୍ଡ କରି ରଖିଥିବା ବେଟରକୁ ସେଥିରେ ଦେବା। ତ ମୋତେ ଏଠି ବେଟର ଟିକେ ବହଳିଆ ଲାଗିଲା, ତ ସେଥିପାଇଁ ଆଉ ଅଧା କପ୍ ପାଣିକୁ ଦେଇକି ହାତରେ ଭଲ ଭାବରେ ଏହିସବୁକୁ ମିଶାଇ ଦେବା। ଆପଣ ଚାହିଁଲେ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ମଧ୍ୟ ବେଟରକୁ ଭଲ ଭାବରେ ମିଶାଇ ନେବେ। ତ ଏବେ ୟାକୁ 5-6 ଘଣ୍ଟା ପାଇଁ କଭର କରିନେବା। ଦେଖନ୍ତୁ, 5-6 ଘଣ୍ଟା ଏବେ ହୋଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଏହିସବୁକୁ ଭଲ ଭାବରେ ଫେଣ୍ଟି ନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ବେଟର ଏଠି ପୁରା ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପିଠା ବନେଇବା ପାଇଁ ଗୋଟିଏ ତାୱାକୁ ଗ୍ୟାସରେ ବସେଇକି ଗରମ କରିନେଇଛି। ଏବେ ସେଥିରେ ତେଲକୁ ଗ୍ରୀସ୍ କରିନେଇଛି। ଏବେ ତାୱାରେ ଅଳ୍ପ ଟିକେ ପାଣିର ଛିଟାକୁ ଦେବା ଆଉ ଗୋଟିଏ ଧଳା କପଡ଼ାରେ ଭଲ ଭାବରେ ପୋଛି ନେବା। ତ ଏବେ ତାୱାକୁ ଭଲ ଭାବରେ ଗରମ କରିନେବା। ତ ଦେଖନ୍ତୁ, ତାୱା ଏବେ ଗରମ ହୋଇକିରି ଧୂଆଁ ମଧ୍ୟ ବାହାରି ଯାଇଛି। ଏବେ ଏଥିରେ ବେଟରକୁ ଦେବା। ଦେଖନ୍ତୁ, ବେଟର ଦେଲା ମାତ୍ରେ କିଭଳି ପିଠାଟି କଣା କଣା ହୋଇଯାଉଛି। ଏବେ ୟାକୁ କଭର କରିନେବା। ଦେଖନ୍ତୁ, ପିଠା ଏବେ ହୋଇଗଲାଣି। ଏବେ କଭରକୁ ବାହାର କରି ପିଠାକୁ ବାହାର କରିନେବା। ଦେଖନ୍ତୁ, ପିଠା କେତେ ଜାଲିଦାର ହୋଇଛି। ଏବେ ଏଇଭଳି ଭାବରେ ସବୁତକ ପିଠାକୁ ବନେଇ ନେବା। ଆପଣ ଥରେ ଏହି ପିଠାକୁ ଘରେ ବନାନ୍ତୁ ଆଉ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।